ବୁହାନ୍ କେ ପୁରା ଛାଡ଼ ପତର ଦେଇକିରି ଅଛେ, ମୋର ପୁରା ଟେନସନ୍ ଚଲେଇ ଦେଲାନ। ଏ ହେଲା ଯେ ରାଙ୍ଗ ହଉଥିବ ଭେନେଇ, ମୋର ବୁହାନ୍ କେ ଛାଡ଼ ପତର ନେଇ ଦେବୁ, ନହେଲେ ମତେ ପୁରା ବହୁତ ଦୁଃଖ ଲାଗବା। ସଲା ତୁଇ ମୋର ସଲା ହେଇକି ଥିବୁ ନ ଜାଣିତା, ତୋର ଆର ଗୋଟେ ବୁହାନ୍ କେ ବିହା ହେମି। ଏନ୍ତା ନାଇଁ କରବ ମୋର ଭେନେଇ, ତୁଇ ମୋର ପୁରା ସୁନାର ଭେନେଇବ। ଦେଖ ତୋର ମାଖନୁ ତୁମର ଦାଦା ମୋତେ ଛାଡ଼ ପତର ଦେମି ବୋଲୁଛନ୍। ଇବା ଭାଉଜ କାଁ ହେଲା ଯେ ମୋର ଦାଦା କାଁ ହେଲା ଛାଡ଼ ପତର ଦେବା? ତମର ନାନୀକେ ଛାଡ଼ିକିରି ତମକୁ ଯେନ୍ ବିହା ହଉଛେ, ତମକୁ ଦୁଗୁନି ଲାଗବାର ତ? ଯେ ମୋ ନାନୀକେ କାଁ ହେଲା ଯେ ଛାଡ଼ିଦେଲ ହୋ? ତମର ନାନୀ ଚଲନ ଦେଖିଲେ କାଣା କହବ, ତମକୁ ଫ୍ଲାସବ୍ୟାକ୍ କେ ନେଇଯିବାର ପଡ଼ବା। ଏ ଦେଖ କେନ୍ତା କରୁତୁ ଲାଗି, ମୁଇଁ ତମକୁ ଏତେ ଭଲ ପାଇଛି ଯେ ତମେ କାଁ ହେଲା ଯେ ନାଇଁ ବୋଲୁଛ। ତୋର ନାଁ ଲେଖିଛ ଦେ। ତମର ନାନୀ ଏଇ ଚଲନ ଦେଖିକରି ମୁଇଁ ତମର ନାନୀକେ ଛାଡ଼ ପତର ଦେମି ବୋଲୁଛେଁ, ଆର୍ ତମକୁ ବିହା ହେମି ବୋଲୁଛେଁ। ଯେ ତମେ ମୋର ଶାଲି ହେଲେ କାଁ ହେବା, ଶାଲି ଅଧା ଘର ବାଲି ବୋଲସନ୍, ଲେକିନ୍ ତମେ ମୋର ପୁରା ଘର ବାଲି ହେଇଯିବ, କାଁ ହେବା? ହଏ ହ ମାମୁ, ତମର ଗୋଟେ ଟୁକେଲକେ ତ ଛାଡ଼ ପତର ଦେନି ନ, ଇଟାକେ ବି ଯେନ୍ ବିହା ହେଇଛେଁ ଛାଡ଼ ପତର ଦେବା ପଡ଼ବା ବାଗେ ଲାଗଲା ନ, ଯେନ୍ ଚଲନ କରୁଛେ ଯେ। କାଣା କଲା ଯେ ହଁ ଭଞ୍ଜା, ଏହେ ପରେ କାଣା କଲା ବୋଲୁଛ ତମର ଝି ବୁଆ? ଆମର ଘର ଲୋକେ କୁନୁଆ ବର୍ପ ନହେଲେ ତ ତାର ଥୁତନା ପୁରା ଏଡ଼କି ହେଇଯାଉଛେ, ଲେକିନ୍ ତମର ଘର ଲୋକେ ଆଲେ ମିକ୍ସଚର ବିସ୍କୁଟ ମିଠା କେତେ କାଣା କାଣା ଦଉଛେ। ମାନେ ହେଟା ଠିକ୍ କରୁଛେ, ହଁ ଠିକ୍ କରୁଛେ ବୋଲେ ମାମୁ ମୁଇଁ ତମର ଝିର୍ ସାଙ୍ଗେ ବି ଟିକେ ଠିକ୍ କରିଦେସି। ତମର ଏଇ ଝି କେ ବି ଛାଡ଼ ପତର ଦେଇଦେସି ଯେ ଘରେ ବସିକରି ଦୁହି ନାନୀ ମୁହେନ କୁଢ଼ି କାଚି ହେଲେ ଖେଲି ଖୁଲା ପାରବେ। ମତେ ତମେ କାଣା ଭାବଲ ହୋ ମାମୁଁ, ତମର ଝିମାନେ ମୋର ଲାଗି ପୁରା ବାଉରା ହେଇଯିବି।